ପୂର୍ବଦିନ ରାତିରୁ ଘର କାମ ପୁରା ଜୋରସୋରରେ ଲାଗିଥିଲା। ଘର ଓଳେଇବା, ତା ସହିତ ଘର ପୋଛାପୋଛି, ଆଉ ତା ସହ ଗ୍ୟାସ୍ ପୋଛାପୋଛି। ଯେହେତୁ ରାତି ପାହିଲେ ପଞ୍ଚୁକ ତ ବହୁତ କାମ ଥାଏ। ବହୁତ ସକାଳୁ ବି ଉଠିବାକୁ ପଡ଼େ। ତା ସହିତ ଗାଧୁଆ ପାଧୁଆ, ମୁଣ୍ଡ ଧୁଆ ସରେଇକିନି ଆସିକିନି ଟିକେ ନିଜକୁ ପୁଣି ତ ସଜେଇ ହେବା ଦରକାର। ନିଜେ ସଜ ହେଇସାରି ତାପରେ ଚାଲିଗଲି ଠାକୁର ପୂଜା କରିବା ପାଇଁ। ଧୂପ ଦୀପ ଦେଇକିନି ମୁର୍ଜ ପକେଇଲି। ପଞ୍ଚୁକ ମାନେ ତ ମୁର୍ଜ ସରେଇକିନି ଆସି ଯାଇଥିଲି ଟିକେ ଚା ଆଉ ବ୍ରେଡ଼୍ ଖାଇସାରିଲା ପରେ ଚାଲିଲି ରୋଷେଇ କରିବା ପାଇଁ। ପଞ୍ଚୁକର ସ୍ପେଶାଲ୍ ଥିଲା ଅରୁଆ ଭାତ, ଡାଲମା, ତା ସହିତ କଦଳୀ ଆଳୁ ଭଜା ଆଉ ପୋଟଳ କୁର୍ମା ଆଉ ଶାଗ ଭଜା, ବାଇଗଣଟା ଛାଣିକିନି ଦହି ବାଇଗଣ କରିଥିଲି। ଏସବୁ ଉପରେ ବନେଇ ସାରିଲା ପରେ ଆଇସ୍ ନେଇ ଆସିଥିଲି କଦଳୀପତ୍ର। ଅରୁଆ ଭାତ ପୁଣି ପଞ୍ଚୁକରେ ଖାଇବୁ, କଦଳୀପତ୍ର ତ ବିନା ସମ୍ଭବ ନୁହେଁ ନା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର ୱିଥ୍ ସବସ୍କ୍ରାଇବ୍ ରହିଲି।